ପିଲାମାନେ ଆସନ୍ତୁ ଦେଖିବା ଆଜି ଗୋଟିଏ ଗପର ନାମ ହେଉଛି ସଙ୍ଗ ଦୋଷ। ଥରେ ଗୋଟିଏ ବାଣୁଆ ଗୋଟିଏ ଶୁଆ ବସାରୁ ଦୁଇଟି ଶୁଆ ଧରିଥିଲା। ସେ ଦୁଇଟିକୁ ସେ ଦୁଇଜଣ ଲୋକଙ୍କୁ ବିକିଲା। ସେତେବେଳେ ସେ ଦୁଇ ଶୁଆ ଶିଶୁ ଥିଲେ। ପ୍ରଥମଟିକୁ କିଣିଲେ ଜଣେ ସାଧୁ। ସେ ତାକୁ ଆଦର ସହିତ ଲାଳନ ପାଳନ କଲେ। ପ୍ରତିଦିନ ସକାଳୁ ଉଠି ସେ ତାକୁ ଶିଖାନ୍ତି, ହରେ କୃଷ୍ଣ ହରେ ରାମ ନିତାଇ ଗୌରୀ ରାଧେଶ୍ୟାମ। ବୋଲୋ ବାବା ରାଧେକୃଷ୍ଣ ସୀତାରାମ। ପୁଣି ଶିଖାନ୍ତି, ଆସନ୍ତୁ ଆସନ ଗ୍ରହଣ କରନ୍ତୁ, ହରେ କୃଷ୍ଣ ହରେ ରାମ ଭଜନ୍ତୁ। ସମସ୍ତେ ଶୁଆଟିର ଏ ପ୍ରକାର ଆଚରଣରେ ଖୁସି ହୋଇ ତାକୁ ଧନ୍ୟ ଧନ୍ୟ କହି ବାହାବା ଦିଅନ୍ତି। ହେଲେ ଦ୍ୱିତୀୟ ଶୁଆଟିଏ କିଣିଥିଲା ଗୋଟେ ଡାକୁ। ସେ ତାହାଠୁ ଶୁଣିଥାଏ, ହଇ ଆସିଲା ହେଇ ଗଲା ଗଣ୍ଠିଲି ତାକୁ ଧର ତାଠୁ ଛଡ଼ା ଏବଂ ଏମିତି କେତେ କଥା। ସେ ଡାକୁ ତାକୁ ଗୋଟିଏ ପଞ୍ଜୁରୀରେ ତା ରାସ୍ତା କଡ଼ କୁଡ଼ିଆ ଘର ବାରଣ୍ଡା ଚାଳରେ ଓଳିରୁ ଝୁଲାଇ ଦେଇଥାଏ। ତେଣୁ ସେ ରାସ୍ତାରେ ଯିଏ ଆସିବା ଯିବା କରେ ସେ ତାକୁ ପରିଷ୍କାର ଦେଖେ। ସଙ୍ଗେ ସଙ୍ଗେ ଡାକ ଛାଡ଼େ, ଏଇ ଆସିଲା ଏଇ ଗଲା ଗଣ୍ଠିଲି ତାକୁ ଧର ତାଠୁ ଛଡ଼ା। ସେ ଡାକୁ ତା ପରେ ଘରୁ ବାହାରି ଆସି ସେ ଲୋକ ପଛେ ପଛେ ଯାଏ। ନିଛାଟିଆ ସ୍ଥାନ ଦେଖି ଲୋକଟିକୁ ଭୟଭୀତ କରାଇ ସବୁ ଛଡ଼ାଇ ନେଇଯାଏ। ଲୋକେ ଜାଣିପାରି ଶୁଆଟିକୁ ଘୃଣା କରନ୍ତି। ଶୁଆ ଦୁଇଟି ଗୋଟିଏ ମାଆର ପିଲା ଥିଲେ। ମାତ୍ର ସେମାନେ ଯେଉଁମାନଙ୍କ ସାଙ୍ଗରେ ରହିଲେ ସେମାନଙ୍କ ଚଳଣି ଦ୍ୱାରା ପ୍ରଭାବିତ ହେଲେ। ଫଳରେ ସେମାନେ ରହିଥିବା ଓ ଚଳିଥିବା ଲୋକଙ୍କ ପରି ବ୍ୟବହାର ଦେଖାଇଲେ। ତେଣୁ ଏଥିରୁ କ'ଣ ଶିଖିଲେ ପିଲାମାନେ? ନା, ଆମେ ଯେତେବେଳେ ଭଲ ପିଲାମାନଙ୍କ ସହିତ ମିଶିବା ତେବେ ଆମେ କିଛି ଭଲ କଥା ଶିଖିପାରିବା। ଯଦି ଆମେ କୌଣସି ଖରାପ ପିଲାମାନଙ୍କ ସହ ମିଶିବା ତେବେ ଆମେ ଖରାପ ଗୁଣ ହିଁ ଶିଖିବା।